ଆଜିଠାରୁ ଖୋଲିଲା ପ୍ରାଥମିକ ବିଦ୍ୟାଳୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକର କାନପୁର ପଞ୍ଚାୟତ ଅନ୍ତର୍ଗତ ଜିରିଡାମାଳି ଗାଁରେ ଆଜି 2 ବର୍ଷ ପରେ ସ୍କୁଲ ଖୋଲିଛି। 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ବହୁତ ଖୁସି ଅଛନ୍ତି। ଏତେଦିନ ପରେ ପିଲାମାନେ ସ୍କୁଲ ଆସିଥିବାରୁ ଶିକ୍ଷକମାନେ ପିଲାମାନଙ୍କୁ ଫୁଲତୋଡ଼ା ଦେଇ ଉତ୍ସାହିତ କରିଥିଲେ। ସରକାରଙ୍କର କରୋନା ନିୟମ ଅନୁଯାୟୀ ପିଲାମାନଙ୍କର ଥର୍ମାଲ ସ୍କାନିଂ, ସାନିଟାଇଜ ଓ ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦେଇଥିଲା। 2 ବର୍ଷ ଭିତରେ କିଛି ଶିକ୍ଷକ ବଦଳି ହୋଇ ନୂଆ ଶିକ୍ଷକ ଆସିଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଆଜି ପିଲା ଓ ଶିକ୍ଷକମାନଙ୍କ ମଧ୍ୟରେ ପରିଚୟ କରାଯାଇ ପିଲାମାନେ ଖେଳକୁଦରେ ସମୟ ବିତାଇବେ ଓ କାଲିଠାରୁ ପାଠପଢ଼ା ଆରମ୍ଭ କରିବେ। ମାଳି ଉପ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ, ଦିନରୁ ସାନିଟାଇଜ ହୋଇଛି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। 2 ବର୍ଷ ପରେ ସ୍କୁଲକୁ ଆସୁଛନ୍ତି, ତାଙ୍କ ପାଇଁ ୱେଲକମ୍ ପାଇଁ ଆମେ ପୂର୍ବରୁ ବି ପ୍ରିପେୟାର ହୋଇଥିଲୁ ଆଉ ଆମେମାନେ ବି ବହୁତ ଖୁସି, ଯେହେତୁ ପିଲାମାନେ ପାଠ ପଢ଼ାର ବହୁତ ତାଙ୍କର ହୋଇପାରିନି, ତେଣୁ ସେଥିପାଇଁ ଆମେ ସଦା ଚେଷ୍ଟା କରିବୁ କେମିତି ମେକଅପ୍ କରିବା ପାଇଁ ତାଙ୍କର ପାଠପଢ଼ା ସ୍କୁଲ ଆସିବା ପାଇଁ। ଆଉ ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହିତ ପିଲାଙ୍କୁ ଛାଡ଼ିବା ପାଇଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।